ନମସ୍କାର, ଜୟ ଜଗନ୍ନାଥ। କୃଷ୍ଣ ଓଡ଼ିଆ ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ସାହିତ୍ୟ କ'ଣ, ସେ ବିଷୟରେ ଜାଣିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସାହିତ୍ୟ କ'ଣ? ଏହି ସାହିତ୍ୟ କ'ଣ ବୋଲି ପ୍ରଶ୍ନଟି ସବୁବେଳେ ପାଇଁ ଓଡ଼ିଆ ଭାଷା ସାହିତ୍ୟ ଅଧ୍ୟୟନ କରୁଥିବା ଜଣେ ଛାତ୍ର ହେଉ କିମ୍ବା ଛାତ୍ରୀ ହେଉ, ତା ମନକୁ ସବୁବେଳେ ଆସିଥାଏ। ସେ ସବୁବେଳେ ଭାବେ, ମୁଁ ଯେଉଁ ସାହିତ୍ୟ ପଢ଼ୁଛି ତାହା ପ୍ରକୃତରେ କ'ଣ? ତେବେ ସେଇ ସାହିତ୍ୟରେ ସେ ସଂଜ୍ଞା ବାରମ୍ବାର ଖୋଜେ, ଉତ୍ତର ପାଏ, ତଥାପି ସେ ସେଥିରେ ସନ୍ତୁଷ୍ଟ ହୁଏ ନାହିଁ। ତେଣୁ ସାହିତ୍ୟର ସଂଜ୍ଞା ନିରୂପଣ କରିବା କଷ୍ଟକର ଅଟେ। ସାହିତ୍ୟ କହିଲେ ଏକ ବ୍ୟାପକ ଅର୍ଥକୁ ବୁଝାଏ। ଏହାର ସଂଜ୍ଞା ମଧ୍ୟ ସେହିଭଳି ଭାବେ ବିସ୍ତୃତ। ଯାହା ଆମର ସମ୍ୟକ ହିତ ସାଧନ କରେ, ତାହା ହେଉଛି ସାହିତ୍ୟ। ଏହା ମଣିଷର ଜୀବନକୁ ପୂର୍ଣ୍ଣାଙ୍ଗ କରି ଗଢ଼ି ତୋଳେ, ମଣିଷର ରୁଚିକୁ ପରିମାର୍ଜିତ କରେ, ମାନବ ସମାଜକୁ ଆଲୋକର ସନ୍ଧାନ ଦିଏ। ଏହି ସାହିତ୍ୟ ମଣିଷକୁ ନିଜର ସାଥିରେ ପରିବାହିତ କରିଥାଏ। ଏହି ସାହିତ୍ୟ ପ୍ରତ୍ୟେକ ଦେଶ, ଜାତି ବା ଜନସାଧାରଣ ଗର୍ବ କରିଥାନ୍ତି ସେମାନଙ୍କର ଭାଷା ସାହିତ୍ୟର ଗୌରବମୟ ପରମ୍ପରା ପାଇଁ। ଏହି ସାହିତ୍ୟର ଇଂରାଜୀ ପ୍ରତିଶବ୍ଦ ହେଉଛି ଲିଟରେଚର। ସାହିତ୍ୟର ସଂଜ୍ଞା ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଆଲୋଚକଗଣ ଭିନ୍ନ ଭିନ୍ନ ପ୍ରକାର ନିର୍ଣ୍ଣୟ କରିଛନ୍ତି। ପ୍ରାଚ୍ୟ ଆଳଙ୍କାରିକଗଣ ସାହିତ୍ୟକୁ କାବ୍ୟ ଅର୍ଥରେ ପ୍ରୟୋଗ କରିଛନ୍ତି, ଯାହାକି ମାନବ ସମାଜର ହିତ ସାଧନ କରିଥାଏ। ତେବେ ଏହି ପ୍ରାଚ୍ୟ ଆଳଙ୍କାରିକଗଣ ସାହିତ୍ୟକୁ ଏଥିପାଇଁ କାବ୍ୟ ଅର୍ଥରେ ଗ୍ରହଣ କରିଛନ୍ତି, କାରଣ ସାହିତ୍ୟର ଯେହେତୁ ଆଦ୍ୟ ଅବସ୍ଥା ହେଉଛି କାବ୍ୟ, ସେଥିପାଇଁ ସେମାନେ ଏହାକୁ କାବ୍ୟ ଅର୍ଥରେ ଗ୍ରହଣ କରିଛନ୍ତି। ସଂସ୍କୃତରେ ସାହିତ୍ୟର ଅଭିଧାନଗତ ଅର୍ଥ ହେଉଛି, ସମ୍ୟକ ହିତ ସମ୍ପାଦନ କରେ ଯେ, ତାହା ହେଉଛି ସାହିତ୍ୟ। ସାହିତ୍ୟ ଶବ୍ଦଟି ସହିତ ଶବ୍ଦରୁ ଉତ୍ପନ୍ନ ହୋଇଛି। ବ୍ୟୁତ୍ପତ୍ତି ଅର୍ଥ ନିର୍ଣ୍ଣୟ କରି କେତେକ ପଣ୍ଡିତ ମତ ଦିଅନ୍ତି ଯେ, ହିତେନ ସହ ମହିତଂ ତସ୍ୟ ଭାବ ସାହିତ୍ୟଂ, ଅର୍ଥାତ୍ ସାହିତ୍ୟ ମାନବ ସମାଜର ହିତ ସାଧନ କରିଥାଏ। ସତ୍ୟ, ଶିବ, ସୁନ୍ଦରର ଆରାଧନା ହେଉଛି ସାହିତ୍ୟର ଧର୍ମ। ଆଳଙ୍କାରିକ ଭାମହ ସାହିତ୍ୟ ବା କାବ୍ୟକୁ ଶବ୍ଦ ଏବଂ ଅର୍ଥର ସମନ୍ୱୟ ବୋଲି ବ୍ୟାଖ୍ୟା କରିଛନ୍ତି। ସମାଲୋଚକ ହଡସନଙ୍କ ମତରେ, "Literature is a vital record of what men have seen in life, what they experienced of it, what they have thought and felt about those aspects of it which have the most immediate and enduring interest for all of us. It is thus fundamentally an expression of life through the medium of language." ଅର୍ଥାତ୍ ଏହି ସାହିତ୍ୟ ହେଉଛି ମଣିଷ ତା ଜୀବନରେ କ'ଣ ଦେଖିଛି, କ'ଣ ସେଥିରୁ ଅନୁଭବ କରିଛି ଏବଂ ତା ବିଷୟରେ ତା'ର ଚିନ୍ତା କ'ଣ, ତାହାର ଏକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଏବଂ ଏହା ଆମ ସମସ୍ତଙ୍କ ପାଇଁ ଏକ ଶୀଘ୍ର ବା ତୁରନ୍ତ ସ୍ଥାୟୀ ଆଗ୍ରହର କାରଣ ଅଟେ। ତେଣୁ ଏହା ମୂଳତଃ ଭାବରେ ଭାଷା ମାଧ୍ୟମରେ ଜୀବନର ଏକ ପ୍ରକାଶନ। ଅନ୍ୟ ଜଣେ ପାଶ୍ଚାତ୍ୟ ସମାଲୋଚକ ମାଥ୍ୟୁ ଆର୍ନୋଲ୍ଡଙ୍କ ମତରେ, "Literature is the mirror of society." ଅର୍ଥାତ୍ ସାହିତ୍ୟ ହେଉଛି ସମାଜର ଦର୍ପଣ। ସମାଜରେ ଘଟୁଥିବା ପ୍ରତିଟି ଘଟଣା ହେଉ କିମ୍ବା ଅଘଟଣା ହେଉ, ସାହିତ୍ୟ ତାହାକୁ ନିଜ ଭିତରେ ସ୍ଥାନ ଦେଇଥାଏ। ପାଶ୍ଚାତ୍ୟ ସମାଲୋଚକ ଆର୍ ଜେ ରିଜ୍ଙ୍କ ମତରେ, "Literature is a permanent expression some thought or feeling or idea about life and the world." ଅର୍ଥାତ୍ ସାହିତ୍ୟ ହେଉଛି ଜୀବନ ଏବଂ ଜଗତ ବିଷୟରେ କିଛି ଚିନ୍ତାଧାରା, ଭାବନା କିମ୍ବା ଧାରଣାର ଏକ ସ୍ଥାୟୀ ପ୍ରକାଶନ। ତେବେ ଯାହା ବି ହେଉ, ମୋଟ ଉପରେ କହିବାକୁ ଗଲେ ସାହିତ୍ୟ ହେଉଛି ଏକ ଆବେଗ ଅନୁଭୂତିର ଭାଷା, ଯାହା ଆତ୍ମା ସହିତ ପରମାତ୍ମାଙ୍କର, ଜୀବ ସହିତ ଜଡ଼ର, ପୁରୁଷ ସହ ପ୍ରକୃତିର, ଅତୀତ ସହିତ ବର୍ତ୍ତମାନର ମିଳନ ଘଟାଇଥାଏ। ସାହିତ୍ୟ ଦେଶ, କାଳ ବା ସମୟ ମଧ୍ୟରେ ସୀମିତ ହୋଇପାରେ ନା। ଏହାକୁ ପ୍ରାଦେଶିକ ବା ସାମ୍ପ୍ରତିକ ସୀମାରେଖା ମଧ୍ୟରେ ମଧ୍ୟ ବାନ୍ଧି ରଖାଯାଇପାରେ ନା। ସାହିତ୍ୟ ବ୍ୟକ୍ତିର ଚିନ୍ତା ଚେତନାକୁ ଶାଣିତ କରିଥାଏ। ଏଥିପାଇଁ ସହୃଦୟତା ଦରକାର। ସାହିତ୍ୟ ସତ୍ୟ, ଶିବ, ସୁନ୍ଦରର ଆରାଧନା କରିଥାଏ। ଆବଶ୍ୟକ ପଡ଼ିଲେ ସାହିତ୍ୟ ମଧ୍ୟ ଯୁଗ ନିର୍ମାଣ କରିଥାଏ। ବିଶ୍ୱକୁ ନୂଆ କରି ଗଢ଼ି ତୋଳିବାର ସ୍ଥାନ ଗ୍ରହଣ କରିଥାଏ ଏହି ସାହିତ୍ୟ। ସାହିତ୍ୟ ମଧ୍ୟ ଗଣବିପ୍ଳବର ସୂତ୍ରପାତ କରିଥାଏ। ସମାଜ ପାପଭାର, ଅନ୍ୟାୟ, ଅତ୍ୟାଚାର ବଢ଼ିଗଲେ ବିଲୋପ ପାଇଁ ସାହିତ୍ୟ ମୁଖ୍ୟ ଆୟୁଧ ସାଜିଥାଏ। ସାହିତ୍ୟ ହେଉଛି ସମୟ ସ୍ରୋତରେ ପ୍ରବାହିତ ଏକ ଧାରା, ଯାହା ସମୟ ଅନୁସାରେ ସମାଜ ପରିବର୍ତ୍ତିତ ହେବା କ୍ଷଣି ସେ ମଧ୍ୟ ପରିବର୍ତ୍ତିତ ହୁଏ। ସାହିତ୍ୟ ହେଉଛି ଏକ ସମୁଦ୍ର, ଯାହାର କି ଗଭୀରତା ମାପିବା ସମ୍ଭବ ନୁହଁ। ସାହିତ୍ୟ ହେଉଛି ସେହି ଜ୍ୟୋତି, ଯାହା ନିଜେ ଜଳି ସମାଜକୁ ଆଲୋକିତ କରେ। ସାହିତ୍ୟ ହେଉଛି ଐତିହ୍ୟ, ପରମ୍ପରା, ଚିନ୍ତା ଚେତନାର ଅପୂର୍ବ ସମନ୍ୱୟ। ତେବେ ଏହି ସାହିତ୍ୟର ସୃଷ୍ଟି ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ମତ ଦେଖିବାକୁ ମିଳେନି। ଏହି ସାହିତ୍ୟ ପ୍ରଥମେ ଦଶମ ଶତକରେ ରାଜଶେଖରଙ୍କର କାବ୍ୟମୀମାଂସା ଗ୍ରନ୍ଥରେ ବ୍ୟବହୃତ ହୋଇଥିଲା। ତ୍ରୟୋଦଶ ଶତକରେ ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣରେ ସାହିତ୍ୟ ଶବ୍ଦର ଅଧିକ ପରିବ୍ୟାପ୍ତି ଘଟିଥିଲା। ସାହିତ୍ୟର ପ୍ରାଥମିକ ଅବସ୍ଥାକୁ ଯଦି ଆମେ ଲକ୍ଷ୍ୟ କରିବା, ଏହା ଜମା ଉନ୍ନତ ନଥିଲା। ସେ ତିଷ୍ଠି ରହିଥିଲା କେବଳ ଗ୍ରାମର ଅଶିକ୍ଷିତ ତଥା ଅର୍ଦ୍ଧଶିକ୍ଷିତମାନଙ୍କ ଗହଣରେ। ପ୍ରଥମେ ଏହା ମୁଖରୁ ମୁଖକୁ ଗତି କରୁଥିଲା। ଯେତେବେଳେ ଏହା ମୁଖରୁ ମୁଖକୁ ଗତି କରୁଥିଲା, ସେତେବେଳେ ଏହା ଲୋକ ସାହିତ୍ୟ ନାମରେ ପରିଚିତ ଥିଲା। କ୍ରମେ ସମୟର ପରିବର୍ତ୍ତନ ସହିତ ଲିପିର ଆବିଷ୍କାର ହେବା ପରେ ଏଗୁଡ଼ିକ ଲିଖିତ ରୂପ ଲାଭ କଲା, ଯାହାକୁ କି ଆମେ ଲିଖିତ ସାହିତ୍ୟର ମାନ୍ୟତା ଦେଇଥାଉ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ରୂପେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।